ପୁଣି ନାବାଳିକାକୁ ଦୁଷ୍କର୍ମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଦ୍ୱିତୀୟ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ଓ ଅଙ୍ଗନବାଡ଼ି କର୍ମୀ ନଥିବାର ସୁଯୋଗ ନେଇ ଦେବାଶିଷ ଦଳେ ନାମକ ଜଣେ ଯୁବକ ନାବାଳିକାକୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ନାବାଳିକାଙ୍କ ଅନେକ କ୍ଷତି ହୋଇଥିବା ସହ ଅତ୍ୟଧିକ ରକ୍ତସ୍ରାବ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି, ଅଙ୍ଗନବାଡ଼ି ଚାଲୁଥିବା ସମୟରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର କେଉଁଆଡ଼େ ଥିଲେ? ଏହା ପଛରେ ଅଙ୍ଗନବାଡ଼ି କର୍ମୀ ଓ ପ୍ରମୋଦିନୀ ତରାଇଙ୍କ ହାତ ଅଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ଘଟଣା ଘଟିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏଭଳି ଏକ ଜଘନ୍ୟ ଅପରାଧକୁ ଲୁଚାଇବାକୁ ପଛାଇ ନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଆପଣ ସେ ଝିଅର କ'ଣ ହେବେ? ଜେଜ। କାଲିକା ଘଟଣା ବିଷୟରେ କ'ଣ କହିବେ ଆପଣ? କାଲି ତ ମୁଁ ଯାଇଥିଲି ହରିପୁର, 2:30 ବେଳେ ଆସି ଘରେ ପହଞ୍ଚିଲି। ସଞ୍ଜବେଳେ ମୁଁ ବସିଛି, ମନ ଖରାପ ଲାଗିଲା, ମୁଁ ଆସି ପଦାରେ ବୁଲି ପଦାରେ ଯାଇ 4:45 ବେଳେ ଯାଇ ପହଞ୍ଚିଲା ବେଳକୁ ସେ ମାଷ୍ଟର ସେ ଯାଇକି ଆମ ଘରେ ବସିଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ସେ ବସିଛନ୍ତି। ମୁଁ ତାକୁ ପଚାରିଲା ବେଳକୁ ନା ସେ ମୁଁ ଯାଇ ଛିଡ଼ା ହେଇଛି, ଆସିକି ମୋ କତିରେ ପହଞ୍ଚୁ କହୁ ଦାଦା ମୋତେ ତୁମେ ରକ୍ଷା କର। ମୁଁ କହିଲି ମୁଁ କଣ କରିବି, ତ ଏଇଭଳିଆ ହେଇଛି କଣ? ତା ନାଁ ମୂଷା, ପୁଅ ନା କଣ, କେମିତି କରିଛି? ଆପଣଙ୍କ ଗାଁ ରହିଛି, ଆପଣ ତା ନାଁ କେମିତି ଜାଣିଲେ? ଛୋଟ ଛୁଆ ନାମ। ତା ବାପା ନା କଣ? ବାପା ନା ବାବୁ ନା କଣ ଲାଗୁଛନ୍ତି? ବାବୁ ନା କଣ? ବାବୁ ଦୋଳି। ଝିଅର ବୟସ କେତେ ମୂଷା? 5 ବର୍ଷ ପୁରୀ। ଆଚ୍ଛା, ପୁଅର ବୟସ କେତେ ହବ? ମୁଁ ତ ତାର ଜାଣିନ, ଅନୁମାନ କରୁଛି 15 ବର୍ଷ। ଆପଣ ଚାହୁଁଛନ୍ତି କଣ? ଜଗନ୍ନାଥ ଯାହା କରିବ, ଜଗନ୍ନାଥ କଣ କଥା କୁହନ୍ତି କଳିଯୁଗରେ ସେ କରିବ? ନା ନା, ମଣିଷ ଯାହା କରିବ ନା, ଆପଣ କଣ ଚାହୁଁଛନ୍ତି? ଆଇନ କଥା ପଳେଇଛି, ଆଇନ ଯାହା କରିବ ଆମେ ବି ଜଗନ୍ନାଥକୁ ଛାଡି ଦେଇଛୁ, ସେ ଯାହା କରିବ। ତଥାପି ଆପଣଙ୍କର ଆଶା କଣ? ମୋର କିଛି ଆଶା ସେ ଜଗନ୍ନାଥ ଯାହା କରିବ, ତମେ କିଛି କରିପାରିବ ନା, ମୁଁ କିଛି କରିପାରିବି, ସେ ଯାହା କରିବ। ଆଚ୍ଛା, ସେ ଯୋଉ ଦୁଷ୍କର୍ମକାରୀ ଅଭିଯୁକ୍ତ ଗଲା ପରେ ଆମର ସେଗୁଡା ଦେଖିବୁ ପିଲା କିଏ ନେଇକି ଯାଇଥିଲା? ତାଙ୍କ ମାନେ ପିଅନ ନେଇଥିଲେ, ପିଅନଙ୍କୁ ଆମେ କହିନୁ ତାଙ୍କ ବାପା ମାଙ୍କ କତିରେ ନେଇକି ଜିମା କରିଦେଇ ଆସ, କଣ ହେଇଛି ତାଙ୍କର? ବ୍ଲଡ୍ କିଏ ଦେଖିଲେ, ଆପଣ ନା ସେ ପିଅନ ଯିଏ ଦେଖିଲେ? ନାଇଁ, ମୁଁ ଦେଖିଛି, ମୁଁ ଦେଖିକି ପିଅନଙ୍କୁ କହିଲି। ଗୋଡ ସାରା ହେଇଥିଲା, ଆମେ କହିଲୁ ନେଇଯା ତାଙ୍କ ବାପା ମାଙ୍କ କତିରେ ଜିମା କରିଦେଇ ଆସିବ, ତାଙ୍କର କଣ ହେଇଛି ସେମାନେ ବୁଝାବୁଝି କରିବେ। ଖାଇବା କୋଉଠି ଦଉଥିଲେ? ସେ ପିଲାର ଘଟଣା କୋଉଠି ଘଟିଲା? ଆପଣ ଦଉଥିଲେ ସେ ବାରଣ୍ଡାରେ ଖାଇବାକୁ? ପିଲାଟା ଏଇଠି କଣ ଘଟଣା ଘଟିଲା ଆପଣ ଦେଖିପାରିଲେ? ଆଚ୍ଛା, ବାରଣ୍ଡାରେ ତ ଗୋଟିଏ ବାଟ ଥିଲା, ଆପଣ ଯୋଉ କହୁଛନ୍ତି ସେ ଆଉ ଗୋଟେ ବାଟରେ ଗଲା କୋଉଠି? ଆଚ୍ଛା, ଆପଣ କହୁଥିଲେ ଯେ ଏ ଘର ପାଇଁ 2ଟା ବାଟ ଅଛି, 2ଟା ବାଟ କୋଉଟା? ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ସେଠି? ସେତେବେଳେ ସେ ପିଲା କୋଉଠି ଥିଲା? ସେତେବେଳେ ସେ ପିଲାଙ୍କୁ ଯେତେବେଳେ ମୁଁ ଡାକିକି ସେଠି ନେଲି ଖାଇବାକୁ ଦେବାରୁ, ସେ କହିଲା ମୁଁ ଖାଇବି ନାହିଁ, ସେ ଥରୁଛି। ଅସୁବିଧା ଏମିତି ହେଉଛି, ଏ ଘଟଣା ତ କାଲି ଘଟିଥିଲା। ମୁଁ ଆଜି ପେପର ସକାଳୁ ଦେଖିଲି, ପେପରରେ ବାହାରିଥିଲା, ମୁଁ ପେପର ଦେଖି ସାଙ୍ଗେ ସାଙ୍ଗେ ଆମର ସୁପରଭାଇଜରକୁ ଫୋନ୍ କଲି, ତାପରେ ଆମର ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଫୋନ୍ କଲି, ଏମିତି ଘଟଣା ଘଟିଲା ଆମକୁ କାହିଁ ଜଣେଇଲେନି ନା? ଶିଶୁଟି କହିଲା ଯେ ମୋର ମୁଣ୍ଡ କାମ କରୁନଥିଲା, ମୁଁ ଆଉ କାହାକୁ କିଛି ଜଣେଇନି। ତାପରେ ମୁଁ ଅଫିସକୁ ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଏଇ କେନ୍ଦ୍ରକୁ ତଦାରଖ କରିକି ଆସିଲି, କ'ଣ ଘଟଣା ଘଟିଛି ତଦାରଖ କରିକି ଆସିଲି, ତଦାରଖ କରିକି ଜାଣିଲି, ତା ଜାଣିଲି ମୁଁ ସେଟା ଆମ ଉପର ଅଫିସର ଲିଖିତ ଆକାରରେ ଦେଇଥିଲି, ତା କାର୍ଯ୍ୟାନୁଷ୍ଠାନ ତାକୁ ନିଆ ହେବ। ପରେ ପରିବାର ଲୋକେ ଧର୍ମଶାଳା ଥାନାରେ ଅଭିଯୋଗ କରିବାରୁ ଧର୍ମଶାଳା ପୋଲିସ 21/20 IPC ଧାରା 376A ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।